ହେଇଯିବ। कैंसर एते बड़ रोग हे प्रभु ए दुनिया रे हे भगवान ए समझ कौन करबो एते बड़ रोग एबे हमें चली बैठे ए बाबा कौन करबा हमें बहुत सोना हमें पे कौन करबा मते बहुत डर लागे एबे पैसा पत्र कोठू आसीओ तू केमती भलो से तो डॉक्टर बाबू जी का पुनी आउ देखि बहुत व्यस्त हो बहुत व्यस्त कैंसर और कैंसर हॉस्पिटल यार सुजोग ट्रीटमेंट हो এবং ডক্টর କହିଛନ୍ତି ଏହାକୁ ମୋତେ ସୁଲଭ ମୂଲ୍ୟରେ ଚିକିତ୍ସା କରିବାରେ ଆମେ କାଲି ଯିବା ଡକ୍ଟର କହିଛନ୍ତି କାଲି ଆସି ଯଥା ଶୀଘ୍ର ଆଡମିସନ କର ହସ୍ପିଟାଲରେ। ଆସନ୍ତୁ ସାର୍ ନମସ୍କାର। ନମସ୍କାର ସାର୍ ଆପଣ ଆଜ୍ଞା ଠିକ ଅଛି ଆଜି ଆପଣ ଆଡମିସନ ହେଇଯାନ୍ତୁ ଆମର ଯାହା ବି ଟେଷ୍ଟ ଅଛି ଆମ ଅପରେସନ କରିବା ପ୍ରୋସେସିଂ ଟି ଆରମ୍ଭ ଆଜ୍ଞା ସାର୍ ଧନ୍ୟବାଦ। ଆଜ୍ଞା କୌଣସି ବ୍ୟସ୍ତ ହେବାର ନାହିଁ ଆଜ୍ଞା ଆଜ୍ଞା ଆମେ ପ୍ରତିଶ୍ରୁତି ଦଉଛୁ ଆପଣଙ୍କୁ କିଛି ହିଁ ହବନି ସବୁ ଆଜ୍ଞା ଆଜ୍ଞା ସେଗୁଡ଼ା କିଛି ହୁଅନ୍ତୁନି ଆପଣ ସବୁବେଳେ ଏ କାଶୀନାମ ମେଡିକାଲ ଉପରେ ଭରସା ରଖନ୍ତୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଯେହେତୁ ଇଏ କୌଣସି ଏକ ବଡ଼ ରୋଗ ନୁହଁ ଆମେ ଧୈର୍ଯ୍ୟ ସହ ଲଢ଼ିବାର ଅଛି ଏ ସେକେଣ୍ଡ ଷ୍ଟେଜ୍ ଆପଣ ଭଲ ହେଇଯିବେ କୌଣସି ବ୍ୟସ୍ତ ହେବାର ହିଁ ନାହିଁ ଆଜ୍ଞା ଆଜ୍ଞା କୌଣସି ବ୍ୟସ୍ତ ହେବାର ନାହିଁ ଆମର ଆଡମିସନ ହେଇଗଲା ପରେ ଆମର ଅପରେସନ ହବ ଅପରେସନ ହେଇସାରିଲା ପରେ ଆପଣ ଏଠି ସୁସ୍ଥ ହେଇ ନିଶ୍ଚିତ ଯିବେ ନିଶ୍ଚିତ ନିଶ୍ଚିତ ଏ କୌଣସି ଏକ ବଡ଼ ଧରଣର ନୁହେଁ ଯାହାକି ଆପଣ ମାନେ ଆଗରୁ ଭାବୁଥିଲେ ଏହା ଏବେ ବହୁତ ଶୀଘ୍ର ଟ୍ରିଟମେଣ୍ଟ ହେଇପାରୁଛି ବଡ଼ ବଡ଼ ଡକ୍ଟର ମାନେ କାଶୀନାମାରେ ଅଛନ୍ତି ଯୋଉମାନେ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ କରିକି ଚାହିଁବେ। डॉक्टर बाबू कहछते संगे संगे आसीबे ए बाबा एठी बसता डॉक्टर बाबू आसीबे सोई बहुत व्यस्त हो ନମସ୍କାର ଆଜ୍ଞା ଆଜ୍ଞା ଅପରେସନ ହେଲା ପରେ ଆପଣ ଠିକ ଅଛନ୍ତି ତ କୌଣସି ଅସୁବିଧା ଆମ ମେଡିକାଲରେ ଟ୍ରିଟମେଣ୍ଟ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି ସବୁ ପ୍ରକାର ଫେସିଲିଟି ଅଛି ଆମ ମେଡିକାଲରେ